ନମସ୍କାର। ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ଡାବୁଙ୍ଗା ସଦର ରେଭିନ୍ୟୁ ସାହିସ୍ଥିତ ଚର୍ଚ୍ଚରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କ ବଡ଼ ପର୍ବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବ ତଥା ବଡ଼ ଦିନ ଖୁବ୍ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି। ଏହାକୁ ଡାବୁଙ୍ଗା ମଣ୍ଡଳୀ ସଭାପତି ସଞ୍ଜୀବ ଜାନିଙ୍କ ସମେତ ସମ୍ପାଦକ ଏସ୍କେ ପ୍ରତାପ ନାୟକ ଓ କୋଷାଧ୍ୟକ୍ଷ ଜଗଦୀଶ ଭତ୍ରା ପ୍ରମୁଖ ବ୍ୟକ୍ତି ପରିଚାଳନା କରିଥିଲେ। ଅନ୍ୟପଟେ ଡାବୁଙ୍ଗା ବିଧାୟକ ମନୋହର ରନ୍ଧାରୀ, ବ୍ଲକ ବିଜେଡ଼ି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ଜିଲ୍ଲା ବିଜେଡ଼ି ସମ୍ପାଦକ ଏମ୍ ବୁଲ୍ ରାଓ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏହା ସହ ଶିଶୁମାନଙ୍କ ଖେଳକୁଦ ପ୍ରତିଯୋଗିତା କରାଯାଇ ନୂଆବର୍ଷରେ ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ମଣ୍ଡଳୀ ପକ୍ଷରୁ ସୂଚନା ମିଳିଛି। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ବସ୍ ଯାତ୍ରୀ। ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ଜରପଡ଼ା ଥାନା ଭାଗିରଥିପୁର ନିକଟରେ ସକାଳ ସମୟରେ ଏକ ଘରୋଇ ବସ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ସୂଚନାଯୋଗ୍ୟ, ଦୁର୍ଘଟଣା ସମୟରେ ବସ୍ରେ 35-40 ଜଣ ଯାତ୍ରୀ ଥିବାବେଳେ କାହାର କୌଣସି କ୍ଷତି ହୋଇନାହିଁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ରାଜପଥରେ ଜରପଡ଼ା ଅଞ୍ଚଳରେ 3 ଦିନ ମଧ୍ୟରେ 6 ଜଣଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ମୃତ୍ୟୁମୁଖରୁ ବଞ୍ଚିଛନ୍ତି। ନିର୍ଭୟା କଡ଼ି ଓ ମୋ ଗେହ୍ଲା ଝିଅ ଦିବସ ଅବସରରେ ଧରାକୋଟ ସିରାଜ ଉଚ୍ଚ ବିଦ୍ୟାଳୟରେ 8ରୁ 10 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଙ୍କୁ ନେଇ ଗୌରାଲିର ଆୟୋଜନ କରାଯାଇଥିଲା। ଏହି ଅବସରରେ ଛାତ୍ରୀମାନେ ବ୍ୟାନର ଓ ପ୍ଲାକାର୍ଡ ଧରି ନଗର ପରିକ୍ରମା କରିବା ସହ ବାଲ୍ୟ ବିବାହ ଓ କନ୍ୟା ଭ୍ରୂଣ ହତ୍ୟା ରୋକିବା, ପୁଅ ଓ ଝିଅ ମଧ୍ୟରେ ଭେଦଭାବ ରୋକିବା ଆଦି ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ରାଲିରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ସାହୁଙ୍କ ସମେତ ଅଜିତ କୁମାର ନାୟକ ଓ ଏସ୍ଏମ୍ସି ସଭାପତି ବାପୁନି କୁମାର ସ୍ୱାଇଁ ପ୍ରମୁଖ ବ୍ୟକ୍ତି ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକସ୍ଥିତ ଓଲମ୍ବା ପଞ୍ଚାୟତର ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟ ଓଲମ୍ବାର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶରତଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ସମେତ ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ପଣ୍ଡା ଓ SBI ବ୍ୟାଙ୍କ ମ୍ୟାନେଜର ଶ୍ରୀଧର ସ୍ୱାଇଁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଅନ୍ୟପଟେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକସ୍ଥିତ ଚତେଇଧାରା ଫାଣ୍ଡି ପରିସରରେ ଜେନାପୁର ଥାନା ଓ ଆମ ପୋଲିସ ସମିତି ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ଓ ପରିଚୟପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଚଣ୍ଡିଖୋଲ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ସଭାପତି ଶେଷଦେବ ନାୟକଙ୍କ ସଭାପତିତ୍ୱରେ ହୋଇଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମିନାଙ୍କ ସହ ସମ୍ମାନୀୟ ଅତିଥି ଭାବେ STPO ଚିନ୍ମୟ କୁମାର ନାୟକ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ପରିଚୟପତ୍ର ପ୍ରଦାନ କରିଥିଲେ। ସେମାନଙ୍କର ଅସୁବିଧାକୁ ସମାଧାନ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିଛନ୍ତି। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ପାଇଁ ଚିନ୍ତିତ ରହିଛି ଓ ସବୁବେଳେ ତତ୍ପରତା ଦେଖାଇଛି। ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ବି ଆମେ ବରିଷ୍ଠ ନାଗରିକମାନଙ୍କର ଅସୁବିଧା ଆଉ ସେମାନଙ୍କର ପ୍ରୋବ୍ଲେମ୍ ଯେତେବେଳେ ବି ଆମମାନଙ୍କର ନଜର ଆସୁଛନ୍ତି ସାଙ୍ଗେ ସାଙ୍ଗେ ତା ଉପରେ ପଦକ୍ଷେପ ଲକ୍ଷ୍ମୀଧର ସାହୁ ସମାଜରେ ଅବହେଳିତ ଅବଲମ୍ବିତ ବିଭିନ୍ନ ଲୋକ ଆଜି ପ୍ରଶାସନ ତରଫରୁ ବରିଷ୍ଠ ନାଗରିକମାନଙ୍କୁ ଯେଉଁ ସାହାଯ୍ୟ ସହାନୁଭୂତି ଦିଆଯାଉଛି ତାଦ୍ୱାରା ଆମେ ବର୍ତ୍ତମାନ ଏଥିରେ ଆମ ନିଜର ସୁରକ୍ଷା ପୋଲିସଙ୍କ ବାହିନୀଙ୍କ ଠାରୁ ପାଇବୁ ତଥା ମାନେ ଆମ ସଂଘ ତରଫରୁ ମଧ୍ୟ ପାଇବୁ ସେଥିପାଇଁ ଆମେ ବର୍ତ୍ତମାନ ପାଣିରେ ବୁଡ଼ି ଯୁବକ ନିଖୋଜ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡର ସ୍ନାନ କୁଣ୍ଡରେ ଗାଧୋଇବା ସମୟରେ ଜଣେ ଯୁବକ ବୁଡ଼ି ନିଖୋଜ ଅଛନ୍ତି। ତେବେ ଏବେ ସୁଦ୍ଧା ତାଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପାରାଦୀପ କେନ୍ଦ୍ରୀୟ ବିଦ୍ୟାଳୟର 1992 ଓ 1994 ମସିହାର ଛାତ୍ରଛାତ୍ରୀମାନେ ନୂଆବର୍ଷକୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି। ସୃଷ୍ଟି ସମାଜ କଲ୍ୟାଣ ସଂଗଠନ 55 କି ଦୋସ୍ତ ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ବାଲିଝରା ସ୍ଥିତ ସନ୍ତୋଷୀ ଜରାଶ୍ରମ, ପାରାଦୀପ ପୁରୁଣା ରେଲୱେ ଷ୍ଟେସନରେ ଥିବା ବୃଦ୍ଧ ବୃଦ୍ଧା ଓ ଷଣ୍ଢକୁଦ ବସ୍ତିରେ ରହୁଥିବା ଗରିବ ପରିବାରଙ୍କୁ ଶୀତ ବସ୍ତ୍ର, ମଶାରୀ, ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ କରିଥିବା ବେଳେ ସେମାନଙ୍କ ସହ କିଛି ସମୟ ଅତିବାହିତ କରିଥିଲେ। ଗତକାଲି ପବିତ୍ର ବଡ଼ଦିନ ଅବସରରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ସନ୍ଧ୍ୟା ସମୟରୁ ହିଁ ଯୀଶୁଙ୍କ ନାମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆରମ୍ଭ କରିଦେଇଥିଲେ। ଏହାସହ ରାତି 12ଟାରୁ ପ୍ରଭୁ ଯୀଶୁଙ୍କ ଜନ୍ମଦିବସ ଅବସରରେ କେକ୍ କାଟି ସାମୂହିକ ପ୍ରାର୍ଥନା କରିଥିଲେ। ସେପଟେ ପାରଳା ଖେମୁଣ୍ଡି ମେଡିକାଲ ଛକ ନିକଟରେ ଥିବା କ୍ୟାଥଲିକ୍ ଚର୍ଚ୍ଚ ଓ କଲେଜ ଛକ ନିକଟରେ ଥିବା ବାପିଷ୍ଟ ଚର୍ଚ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ନିର୍ଦ୍ଦେଶରେ ପାରଳା ଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପୃଥିବୀର ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ଏକ ବଡ଼ ଦିନ, ଯାହାକୁ ଆମେ ଖ୍ରୀଷ୍ଟମାସ ବୋଲି କହୁଛୁ। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ, ଯୀଶୁ ଏହି ପୃଥିବୀକୁ ଆସିଥିଲେ ଏହି ଶାନ୍ତିର ବାର୍ତ୍ତା ନେଇ।
କେବଳ ଆମ ଖ୍ରୀଷ୍ଟିଆନୀମାନଙ୍କ ପାଇଁ ନୁହଁ କିନ୍ତୁ ସମସ୍ତଙ୍କ ପାଇଁ। ଆଜି ଆମେ ବିଶେଷ କରି ଆମ ଗୀର୍ଜା ଭିତରେ ପ୍ରାର୍ଥନା କରିଥିଲୁ, ପୂଜା କରିଥିଲୁ, ଆଉ ସମସ୍ତଙ୍କର ମଙ୍ଗଳ ପାଇଁ ଆମ ରାଜ୍ୟ ଓଡ଼ିଶା ଆଉ ଆମ ଦେଶ ଭାରତର ନେତୃବର୍ଗ ଆଉ ସବୁ ଭାଇ ଭଉଣୀମାନଙ୍କର କଲ୍ୟାଣ ନିମନ୍ତେ ଆମେ ପ୍ରାର୍ଥନା କଲୁ। ଆଉ ଏହି ସନ୍ଧ୍ୟା ସମୟରେ ଆମ ପାର୍ଲେକ୍ୟୁମ୍ଡି ଟାଉନ୍ର ଶହେ ଭାଇ ଭଉଣୀମାନେ ଆସି ଫିଲ୍ମ ଦେଖନ୍ତି, ଗୀର୍ଜାରେ ଆସି ପ୍ରାର୍ଥନା କରନ୍ତି, ଆଉ ସେଥିରେ ଧର୍ମ ଜାତି ନିର୍ବିଶେଷରେ ସମସ୍ତେ ଆସନ୍ତି ଏହି ପର୍ବଟିକୁ। ସାନ ଭାଇ ଟାଙ୍ଗିଆ ଚୋଟରେ ବଡ଼ ଭାଇ ଗୁରୁତର, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ଥାନା ଅନ୍ତର୍ଗତ କୃଷ୍ଣପୁର ଗାଁରେ। ଗୁରୁତର ହେଲେ ଉକ୍ତ ଗାଁର ସୁଖଦେବ ନାୟକ। ସୂଚନା ଅନୁସାରେ ଗତ କିଛି ଦିନ ତଳେ ଜମି ବାଡ଼ି ବିବାଦକୁ ନେଇ ସୁଖଦେବ ତାଙ୍କ ଭାଇ ବୋହୂଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ ଏହା ଉପରେ କୌଣସି ଗୁରୁତ୍ୱ ଦେଇନଥିଲା। ଗତକାଲି ପୁଣି ଉକ୍ତ ସମସ୍ୟାକୁ ନେଇ ସୁଖଦେବ ଓ ତାଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରି ଫେରିବା ପରେ ଉତ୍ତ୍ୟକ୍ତ ସାନ ଭାଇ ପଦ୍ମଚରଣ ଓ ଭାଇ ବୋହୂ ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ, ଫଳରେ ଗୁରୁତର ଅବସ୍ଥାରେ ସୁଖଦେବ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ଶ୍ରୀକୃଷ୍ଣ ସାଂସ୍କୃତିକ ପରିଷଦ ପଡ଼ିଆରେ 10 ଦିନ ଧରି ଚାଲିଥିବା ଧନୁଯାତ୍ରାର ଶେଷ ଦିନରେ ମଞ୍ଚସ୍ଥ ହୋଇଛି କଂସବଧ। ଧନୁଯାତ୍ରାରେ ରଙ୍ଗମହଲରେ ନୃତ୍ୟ ଗୀତର ଆୟୋଜନ କରାଯାଇଥିବା ବେଳେ ଅନେକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହାର 10ମ ଦିନରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ଏହି ଧନୁଯାତ୍ରା ମାଧ୍ୟମରେ ବାର୍ତ୍ତା ଯିବ ଯେ ପୁଣ୍ୟର ହେବ ଜୟ ଏବଂ ପାପର ହେବ କ୍ଷୟ, ଧର୍ମର ହେବ ଜୟ ଏବଂ ଅସତ୍ୟର ହେବ କ୍ଷୟ। ଦୀର୍ଘ ବର୍ଷ ହେଲା ଧନୁଯାତ୍ରା ମହୋତ୍ସବ ଚାଲିଛି ଏବଂ ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଭାଇଚାରାର ପର୍ବ। ଏ ଯେଉଁ କଳା ଏବଂ ସଂସ୍କୃତି ଆମର ଅଞ୍ଚଳରେ ରହିଛି ତାକୁ ଉଜ୍ଜୀବିତ କରିବା ପାଇଁ ଇଏ ଏକ ମାଧ୍ୟମ। ମୋର ତ ଆଶା ଏବଂ ବିଶ୍ୱାସ ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିବା ଏବଂ ଅଞ୍ଚଳର ବିଭିନ୍ନ ପ୍ରକାର ବିକାଶରେ ମଧ୍ୟ ଆମେ ସାମିଲ ହେବା। ଆଉ ଇନ ବହୁତ ବଢ଼ିଆ ଧନୁଯାତ୍ରା ହେସି, କଂସ ଦରବାରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବଢ଼ିଆ ହେସି, ଆଉ ମୀନାବଜାର ପ୍ଲସ୍ ବହୁତ ବଢ଼ିଆ ହେସି। ଆଉ ମୀନାବଜାରରେ ଯେନ୍ ସାମାନ ମାନେ ବି ଆସି ଆମକୁ ବହୁତ ଚିପ୍ ରେଟ୍ରେ ବହୁତ ଶସ୍ତାରେ ମିଳୁଛି, ଆଉ ସେଥିଲାଗି ଆମେ ବହୁତ ପସନ୍ଦ କରୁଛୁଁ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।